ସେତେବେଳକୁ ମୁଁ ଅଟୋ ଚଲାଉଥିଲି। ମୋ ପୁଅ ଡାକ୍ତରୀ ପାଠ ପଢ଼ୁଥିଲା, ମୁଁ ତ ପଇସା ଦେଇପାରୁନଥିଲି। ଖାଲି ମାଗି ଯାଇକି ତାକୁ ପଢ଼େଇଛି। ସେ ସବୁ ତାରି ଆଶୀର୍ବାଦରୁ ଲକ୍ଷ୍ମୀ ଅଛି ଯେ ଜଗନ୍ନାଥ ସେବାରେ ଆସିଥିଲା, ସେ ତାରି ସାହାଯ୍ୟରେ ତାରି ଆଶୀର୍ବାଦରେ ମୋ ପୁଅକୁ ପାଠ ପଢ଼ି ସେ ଡାକ୍ତର ହେଇଯାଇଛି। ଏ ଶୀର୍ଷକଟି ଦେଖିବା ପରେ ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ହାତୀ ଯେ କାହା ଜୀବନରେ ଏତେ ବଡ଼ ପରିବର୍ତ୍ତନ ଆଣିପାରେ ହୁଏତ ଆପଣଙ୍କ କାନକୁ ବିଶ୍ୱାସ ହେଉନଥିବ। କିନ୍ତୁ ଏହାକୁ ମୁକ୍ତ କଣ୍ଠରେ ସ୍ୱୀକାର କରନ୍ତି ବାଲିଗରଡ଼ି ଗ୍ରାମର କଣ୍ଡୁରୀ ସାହୁ। ମୁଁ କଣ୍ଡୁରୀ ସାହୁ, ମାମୁଁଘର ବାଲିଗଡ଼। এই ଜାଗାଟା 14 ଜାଗାରେ ମୋର ଗୋଟେ ସ୍ମୃତିମାନ ଫଟୋ। ପ୍ରତିବର୍ଷ ଯେଉଁ ରଥଯାତ୍ରା ପାଇଁ ହାତୀମାନେ ଯାଆନ୍ତି ଜଗନ୍ନାଥଙ୍କ ସେବା କରିବା ପାଇଁ, ସେମାନେ ଫେରିଲା ବେଳକୁ ପ୍ରାୟତଃ ଏଇ ଜାଗା ଉପରେ ଆମର ଯେତେଟା ଛୋଟିଆ ତାଳଗଛ ଥାଏ ସେମାନେ ସେଇଠି ବାନ୍ଧି ଦିଅନ୍ତି। ତାର ସକାଳୁ ସେମାନେ ଏରିଆରେ ବୁଲିବାକୁ ଯାଏ, ହାତୀକି ବୁଲିବାକୁ ନେଇକି ସେମାନଙ୍କଠୁ ହାତୀ ମାଗୁଣି କରି ଆଣନ୍ତି ନଡ଼ିଆ ଚାଉଳ ଏସବୁ ଆଣିକି ସେମାନେ ଚଳନ୍ତି। ପୁଣି 2-4 ଦିନ ଏଠି ଗଲା ପରେ ପୁଣି ପଳାନ୍ତି, ଆଗରେ କେଉଁଠି ରହନ୍ତି, ସେମିତି ରହି ରହିକି ସେମାନେ ଯାଆନ୍ତି, ରହିକି ଆସନ୍ତି। ସେଇ ବର୍ଷ ଦୁର୍ଭାଗ୍ୟ ସେଇ ହାତୀଟା ନା ଲକ୍ଷ୍ମୀ, 3ଟା ହାତୀ ଆସେ ଏଠି ବାନ୍ଧି ଦେଇଥିଲେ। କି ତା ଗୋଡ଼ଟା ଗୋଟେ କାଚ ଫାଚ ଉପରେ ପଡ଼ିକିରି ମାନେ ସେ ଆଉ ଚାଲି ପାରୁନଥିଲା, ମାଉଁସ କିନ୍ତୁ ସେଇଟା ବୁଝି ପାରୁନଥିଲା। ସେ ବାନ୍ଧିଦେଲା ଏଠି, ହାତୀଟା ସେଇଟା ରାତି ଲେଉଟି ପଡ଼ିଲା। ଲେଉଟି ଗଲା ପରେ ସେବେଠୁ ସରକାର ବହୁତ ଚେଷ୍ଟା କରିଛନ୍ତି, ବହୁତ ପଇସା ଖର୍ଚ୍ଚ କରିଛନ୍ତି, ବହୁତ ରାତି ଦିନ ଦେଉଛନ୍ତି ଏମିତି ବଞ୍ଚିବା ପାଇଁକା। ବହୁତ ପଇସା ଡାକ୍ତରୀ ବାବଦ ଖର୍ଚ୍ଚ ହୋଇଛି। କିନ୍ତୁ ହାତୀଟା ଗୋଟେ ଓଜନିଆ ଜୀବ ଥିଲା, ବଡ଼ ଜୀବଟେ। ସେ ଗୋଟେ ଫାଳରେ ଶୋଇକିରି ତାକୁ ଟ୍ରିଟମେଣ୍ଟ ଭିତରେ ଯେତେ ଦିନ ଲାଗିଲା ତାକୁ ବେଡ଼ସୋର ହେଇଗଲା। ତାକୁ ଲେଉଟାଇବା ପାଇଁକା ଆଉ କିଛି ଉପାୟ ନଥିଲା। ସେ ତାକୁ ଗୋଡ଼ରେ ଦୌଡ଼ା ବାନ୍ଧି ତାକୁ ଲେଉଟା ହେଉଥିଲା। ଯେଉଁ ଗୋଡ଼ ଜଖମ ସେଇ ଗୋଡ଼ ଦୌଡ଼ା ବାନ୍ଧି ଲେଉଟିବାକୁ ପଡ଼ୁଥିଲା। ସେତେବେଳେ ସେ ମାନେ ଚିତ୍କାର ବି କରୁଥିଲା। ସେତେବେଳେ କିନ୍ତୁ ବହୁତ ସରକାର ଚେଷ୍ଟା କରିଛନ୍ତି। କେରଳରୁ ଚେରିଆ ନେବେ ଡାକ୍ତର ଆସିଥିଲେ, ବହୁତ ଚେଷ୍ଟା କରିଛନ୍ତି। ଆଉ ସ୍ଥାନୀୟ ଲୋକଙ୍କର ବହୁତ ଭକ୍ତି, ଏଇଠି ଆସି ପହଞ୍ଚିବା, ହରିନାମ କରିବା ଏସବୁ, କିନ୍ତୁ ହାତୀଟା ବଞ୍ଚିଲେ ଶେଷରେ ସେ ଆଖି ପଡ଼ିଲା। ସେତେବେଳେ ଆଉ ଘରେ ଚୁଲି ଲାଗିଲି, ମୁଁ ଖାଲି କାନ୍ଦି ଏଠି ଠିଆ ହେଇଥିଲି। ତାପରେ ସେ ବିଧାୟକ ସବୁ ମହେଶ୍ୱର ମା ହେରିକା ପଚାରିଲେ ଏଇ ଜାଗାଟା କାହାର? ମୁଁ କହିଲି ହଁ ମୋର। ପଇସା ନିଅ, ଖଣ୍ଡେ ଜାଗା ଦିଅ, ଆମେ ଏଠି ହାତୀଟା ପୋତିବୁ। ପଇସା ନେବା ଦରକାର ନାହିଁ, ଖାଲି ପୋତି ଦେବେ। ଆଉ ତାପରେ ଗୋଟେ ଏମିତି ଜିନିଷ କରିଦେବେ ଯେଉଁଟାକି ଟିକେ ରାତିରେ ଟିକେ ଖୋଳିକି ଯେମିତି ବିଲୁଆ କୁକୁର ଖାଇ ନ ଯାଆନ୍ତି। ନା ଆମେ ସେଇଟା ଭଲକରି କରିଦେବୁ। ସେତିକି ମୁଁ ପଇସା ଜାତିରେ ନେଲିନି, କିନ୍ତୁ ସେମିତି ଦେଇଦେବେ କହିଲେ ପୋତିବେ। ସେମାନେ ବି କହିଲେ 2-4 ବର୍ଷ ଯାଉ, ଏଇଟା ତୁମର ମାଟି ଭିତରେ ମିଶିଗଲା ପରେ ତାପରେ ତୁମେ ଏଡ଼େ ବଡ଼ ଜାଗାଟା ତ ପଡ଼ିଆ ରଖିବ, ତୁମର ତୁମେ ଯାହା କରିବାକୁ କରିବ। ସେଠୁ ହାତୀ ପଳେଇଛି। ଆଉ ତା ହାତୀ ଏପଟକୁ ଆସୁନାହାନ୍ତି ସେଦିନ କାଇଁ ମୁଁ ଦେଖୁନି। ଏଇଟା ପ୍ରାୟ 2002 ମସିହା କଥା। ସେତେବେଳେ ମାନେ ଲକ୍ଷ୍ମୀ ଥିଲା, ସେ ମୋତେ ଆଶୀର୍ବାଦ କରିଛି ମୋ ପୁଅ ଡାକ୍ତର ହେଇଛି। ହେଲେ ମୁଁ ଚାହୁଁଛି ଏ ଜାଗାଟା ମାନେ ଗୋଟେ ପୁଅ ଚାହିଁଲାଣି ଡାକ୍ତର ହେଲାଣି, ସେ ଏଠି ଗୋଟେ କ୍ଲିନିକ୍ କରିବ, ଡାକ୍ତରଖାନାଟେ କରିବ। ଏଇ କୋଣରେ ମୁଁ ମୋତେ କୋଣରେ ନିଜେ ସରକାର କିଛି ପଇସା ନଦେଲେ ବି ମୁଁ ଅଛି ଗୋଟେ କୋଣରେ ଗୋଟେ ଛୋଟ ଜାଗାଟେ କରିକିରି ଷ୍ଟ୍ରଙ୍ଗ କରିକିରି ଗୋଟେ ଛୋଟ ହାତୀ ମୂର୍ତ୍ତିରେ ରଖିକିରି ସ୍ମୃତି ରହିଲା ଭଳିଆ କରିକିରି ସେ ଲକ୍ଷ୍ମୀ ନାଁରେ ହାତୀ ନାଁରେ ମୁଁ ଏଠି ଗୋଟେ ଡାକ୍ତରଖାନା କରିବି।